ପଶାପାଲି ସିନେମାର ଆଜି ପୋଷ୍ଟର ରିଲିଜ୍ ହେଉଛି। ତାପରେ ଗୀତ ରିଲିଜ୍ ହେବ, ତାପରେ ଟିଜର ରିଲିଜ୍ ହେବ, ତାପରେ ଫିଲ୍ମଟି ଗଣେଶ ପୂଜା ପରେ ପରେ ଏକ ଶୁଭ ମୁହୂର୍ତ୍ତ ଦେଖିକିରି ଫିଲ୍ମ ବଡ଼ ପରଦାରେ ଏଇଟା ରିଲିଜ୍ ହେବ। ଏବଂ ଏଇ ବିଷୟରେ ଯେଉଁ ଆପଣମାନଙ୍କର ମନ ଭିତରେ ଗୋଟେ ଇନକ୍ୱାରି ଅଛି, ଏ ସିନେମାରେ କ'ଣ ରହିଛି, ଏଇଟା ଓଡ଼ିଶାର ପ୍ରଥମ ରାଜନୈତିକ ସିନେମା। କୌଣସି ବ୍ୟକ୍ତିଗତ, କୌଣସି ଦଳ ଉପରେ ସିନେମା ହେଇନାହିଁ। ଇଏ ସିନେମା ଗୋଟେ ସୁନ୍ଦର ଷ୍ଟୋରି ହେଇଛି। ଏ ଷ୍ଟୋରିରେ ଆମେ ଗୋଟେ ପରିକଳ୍ପନା ନାମକ ଏକ ବହି, ଆମେ କରୋନା ସମୟରେ ଆମେ ସେ ବହିକି ଲେଖିଥିଲୁ ଏବଂ ସେଇ ଯେଉଁ ବହିଟି ଲେଖା ଯାଇଥିଲା, ସେ ବହିରେ ତିନୋଟି ସିନେମା ହେବ। ଇଏ ହେଉଛି ତା'ର ପ୍ରଥମ ସିନେମା। ଆମର ବହିର ମୂଳ ଉଦ୍ଦେଶ୍ୟ ରହୁଛି, ଦେଶରେ ଦୁର୍ନୀତିକି ରୋକିବା ଭାରି କଷ୍ଟ। ଏମିତି ଦେଶରେ ନିୟମ ତିଆରି କରାଯାଉ ଯେ ଦୁର୍ନୀତି ହେଇପାରିବନି। ତେଣୁ ଚାକିରି ସମସ୍ୟା ଉପରେ ଏଇ ସିନେମାଟା, ଚାକିରି ସମସ୍ୟା କେମିତି ଦୂର ହେବ, ଏ ସିନେମାରେ ମୂଳ ଲକ୍ଷ୍ୟଟା ରହୁଛି ସେଇଟା, ଯେଉଁଥିରେ କି ଆପଣମାନେ ସମସ୍ତେ ଉପକୃତ ହେବେ। ଆମର କଥାରେ ଅଛି ଓଡ଼ିଆରେ ଯେ ଛୁଆ ଯଦି ନ କାନ୍ଦୁଛି, ମା ଖାଇବାକୁ ଦେଉନି, ସେମିତି। ତେଣୁ ଆପଣ ଗୋଟେ ଭଲ ସୁବିଧା ପାଇବାକୁ ହେଲେ ଆପଣମାନେ ସମସ୍ତଙ୍କୁ କାନ୍ଦିବାକୁ ପଡ଼ିବ। ତେଣୁ ଆପଣ କାନ୍ଦିଲେ ଆପଣ ସୁବିଧା ପାଇବେ। ତେଣୁ ଆପଣଙ୍କ ହାତରେ ସବୁ ଜିନିଷ ଅଛି। ଆପଣ ଚାହିଁଲେ ସବୁ ଜିନିଷ ସମାଧାନ ହେବ। ତେଣୁ ତାର ଉପାୟ ଗୁଡ଼ା ଆମେ ଦେଇଛୁ ତା ଦେହରେ। ତେଣୁ ରାଜନୈତିକ ବିନା ରାଜନୈତିକ ଲୋକଙ୍କୁ ନେଇ ତ କିଛି କରିହେବନି। ଯାହା ବି ହେବ, ସରକାର ହିଁ କରିବେ। ସରକାରକୁ ରାଜନୈତିକ ଦଳ ହିଁ ଚଲେଇବେ। ତେଣୁ ତାଙ୍କ ଏଇଟା ସୁନ୍ଦର ଷ୍ଟୋରି ତିଆରି କରାଯାଇଛି ଏବଂ ଆ ପରେ ମଧ୍ୟ ଆଉ ଦୁଇଟା ସିନେମା ହେବ। ଦେଖନ୍ତୁ, ଆର ନାଁ ରଖାଯାଇଛି ଯେଉଁ ପଶାପାଲି, ରାଜନୈତିକ ଷ୍ଟୋରି। ରାଜନୈତିକ ଷ୍ଟୋରି ମାନେ ପଶାପାଲି ତାର ନାଁଟା ଆମେ ରଖିଛୁ। ତେଣୁ ତା ଷ୍ଟୋରି ଆପଣମାନେ ଯେତେବେଳେ ପରଦାରେ ଦେଖିବେ, ସେ ଷ୍ଟୋରିଟା କ'ଣ ଜାଣିବେ। ସେଇଟା ତ ଆଗରୁ କହିହେବନି। ଆଉ ଖାଲି ମୁଁ ଆପଣଙ୍କୁ ଏତିକି ଜଣେଇଲି ଯେ ଦୁର୍ନୀତିକି ରୋକିବା ଭାରି କଷ୍ଟ। ଏମିତି ନିୟମ ଦେଶରେ ତିଆରି ହେବା ଦରକାର, ଯେଉଁଟାକି ଦୁର୍ନୀତି ହେଇପାରିବନି, ଯାହା ଉପରେ ପରିକଳ୍ପନା ବହି ଲେଖାଯାଇଛି। କୌଣସି ବ୍ୟକ୍ତିଗତ ଆକ୍ଷେପ, କୌଣସି ଜିନିଷ ନାହିଁ। ସେ ବହି ସେମିତି ଲେଖାଯାଇନି। ଏ ବହି କିଛି ନହେଲେ ମୁଁ ଆପଣମାନଙ୍କୁ କହୁଛି, ଏ ବହି ଆପଣମାନଙ୍କ କାମରେ ଆସିବ। ଆପଣମାନଙ୍କ ପରିବାରରେ ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ସମସ୍ତଙ୍କ କାମରେ ଆସିବ। ଆପଣ ତାକୁ ଫୋକସ୍ କରନ୍ତୁ। ସିନେମା ତ ଅଛି। ଶ୍ରୀମୟୀ ମ୍ୟାଡ଼ାମ୍ ତ ଭଲ ରୋଲ୍ କରିଛନ୍ତି, ଟେରିଫିକ୍ ରୋଲ୍ କରିଛନ୍ତି।